ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟିଏ ବହୁତ ସୁନ୍ଦର କାହାଣୀଟିଏ କହିବି, ଯୋଉ କାହାଣୀ ଆପଣଙ୍କ ଜୀବନରେ ଏକ ନୂତନ ଉନ୍ମାଦନା ସୃଷ୍ଟି କରିବ। ତେଣୁ ନିବେଦନ, ଏ କାହାଣୀକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୋ ତରଫରୁ ନିବେଦନ କି ଆପଣ ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ଗୋଟିଏ ଗ୍ରାମରେ ଗୋଟିଏ ଜମିଦାରଟିଏ ଥିଲା ଆଉ ସେ ଜମିଦାରର ଚାରି ଜଣ ପତ୍ନୀ ଥିଲେ। ଆଉ ସବୁଠାରୁ ବଡ ପତ୍ନୀ ଯେ ଜମିଦାର ତାକୁ ଜମା ଭଲ ପାଉନଥିଲା କି ତା ପ୍ରତି ଧ୍ୟାନ ମଧ୍ୟ ଦଉନଥିଲା। ସବୁଠାରୁ ସାନ ପତ୍ନୀ ଯେ ତାକୁ ଜମିଦାର ବହୁତ ଭଲ ପାଉଥିଲା ଆଉ ତାର ରକ୍ଷଣାବେକ୍ଷଣ ପାଇଁ ସେ ବହୁତ ଚିନ୍ତିତ ମଧ୍ୟ ଥିଲା। ଆଉ ଜମିଦାର ନିଜ ସାନ ସ୍ତ୍ରୀକୁ ପାଇ ବହୁତ ଗର୍ବର ସହିତ ଜୀବନକୁ ଅତିବାହିତ ମଧ୍ୟ କରୁଥିଲା। ଏମିତି କିଛି ଦିନ ଗଲା ପରେ ଜମିଦାରକୁ ଜଣା ପଡ଼ିଲା କି ସେ କର୍କଟ ରୋଗରେ ପୀଡ଼ିତ ଅଛି। ତ ଯେହେତୁ ସେ କର୍କଟ ରୋଗରେ ପୀଡ଼ିତ ଅଛି, ଏ କଥା ଶୁଣିଲା ପରେ ସେ ଭାଙ୍ଗି ପଡ଼ିଲା ଆଉ ନିଜେ ବୈଦ୍ୟରାଜଙ୍କର ପରାମର୍ଶ ମଧ୍ୟ ନେଲା। ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଯେତେବେଳେ ସେ ଚିକିତ୍ସା ହେବା ପାଇଁ ଲାଗିଲା, ତାକୁ ଜଣା ପଡ଼ିଲା ଯେ ଇଏ ଚିକିତ୍ସାରେ ଆଉ ଅଗ୍ରଗତି ନାହିଁ, ମୃତ୍ୟୁ ତା ପାଇଁ ସୁନିଶ୍ଚିତ। ତେଣୁ ଅଳ୍ପ ଦିନ ପରେ ସେ ମରିବା କଥା ଜାଣି ସାରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲା ଆଉ ସିଧା ଯାଇକିରି ଯୋଉ ସ୍ତ୍ରୀକୁ ବେଶୀ ଭଲ ପାଏ, ସାନ ସ୍ତ୍ରୀ, ସେଇ ସ୍ତ୍ରୀ କତିରେ ସେ ପହଞ୍ଚିଗଲା। ସାନ ସ୍ତ୍ରୀ ପାଖରେ ପହଞ୍ଚି ଯାଇ କହିଲା, "ତମେ ତ ଜାଣିଛ ମୁଁ କର୍କଟ ରୋଗରେ ପୀଡ଼ିତ ଅଛି ଆଉ ଆସନ୍ତା କାଲି ମୁଁ ମୃତ୍ୟୁ ହେଇଯିବ, ମୁଁ ଚାଲି ଯାଉଛି। ତୁମେ ମତେ ସାଥ ଦବ? ତୁମେ ମୋର ସାଥ ଦବ?" ଯାହାକୁ ଭଲ ପାଉଥିଲା ସବା ସାନ ସ୍ତ୍ରୀ କହିଲା, "ମୁଁ କାହିଁ ସାଥ ଦେବି? ତମେ ଚାଲିଯାଅ, ମୁଁ ଆଉ କାହା ପାଖକୁ ଚାଲିଯିବି।" ତ ଏଇ କଥା ଶୁଣି ସେ ଭାଙ୍ଗି ପଡ଼ିଲା। କହିଲା, "ଦେଖ, ମୁଁ କେତେ ହତବାକ। ଯାହାକୁ ମୁଁ ବେଶୀ ଭଲ ପାଉଥିଲି, ଆଜି ସିଏ ମୋ ସାଥ ଦଉନି।" କିନ୍ତୁ ଏଇ କଥା ପରେ ପୁଣି ଦ୍ୱିତୀୟ ସ୍ତ୍ରୀ କତିରେ ଯାଇକରି ପହଞ୍ଚିଲା। ଦ୍ୱିତୀୟ ସ୍ତ୍ରୀ କହିଲା, "ତମେ ଜାଣିଛ ମୁଁ କାଲି ଚାଲି ଯାଉଛି?" ଦ୍ୱିତୀୟ ସ୍ତ୍ରୀ କହିଲା, "ହଁ, ମୁଁ ଜାଣିଛି।" "ନା, ତମେ ମତେ ସାଥ ଦବ?" ଦ୍ୱିତୀୟ ସ୍ତ୍ରୀ କହିଲା, "ମୁଁ ସାଥ ଦେବି ଯେ, କିନ୍ତୁ ବେଶୀ ବାଟ ନୁହଁ, ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ। ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ମୁଁ ତମର ସାଥ ଦେବି।" ଏ କଥା ଶୁଣି ସାରିଲା ପରେ ଜମିଦାର ଜଣକ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ତୃତୀୟ ସ୍ତ୍ରୀ କତି ପାଖକୁ ଯାଇ ପହଞ୍ଚିଲେ। ତୃତୀୟ ସ୍ତ୍ରୀ ପାଖରେ ପହଞ୍ଚିକରି କହିଲେ, "ତମେ ଜାଣିଛ ମୁଁ କର୍କଟ ରୋଗରେ ପୀଡ଼ିତ ଅଛି, ଆସନ୍ତା କାଲି ମୁଁ ଚାଲି ଯାଉଛି, ତୁମେ ମୋର ସାଥ ଦବ?" ତୃତୀୟ ସ୍ତ୍ରୀ କହିଲେ, "ଦେଖ, ମୁଁ ତୁମର ନିଶ୍ଚୟ ସାଥ ଦେବି, କିନ୍ତୁ ବେଶୀ ବାଟ ନୁହଁ, ମଶାଣି ପର୍ଯ୍ୟନ୍ତ, ଶ୍ମଶାନ ପର୍ଯ୍ୟନ୍ତ ହିଁ ମୁଁ ତମର ସାଥ ଦେଇପାରିବି।" ଏଇ କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲା। ଯୋଉମାନଙ୍କୁ ମୁଁ ଏତେ ଭଲ ପାଏ, ଯୋଉମାନଙ୍କୁ ମୁଁ ନିଜର ବୋଲି ଭାବୁଥିଲି, ସେଇମାନେ ମତେ ଶେଷରେ ସାଥ ଦେବେନି। ଏଇ କଥା ଶୁଣିକିରି ଦୁଃଖରେ ଯାଇ ଚତୁର୍ଥ ସ୍ତ୍ରୀ ପାଖରେ ପହଞ୍ଚିଲା ଜମିଦାର, ଯୋଉ ସ୍ତ୍ରୀକୁ ସେ କେବେ ହେଲେ ଧ୍ୟାନ ମଧ୍ୟ ଦଉନଥିଲେ। ଚତୁର୍ଥ ସ୍ତ୍ରୀ ପାଖରେ ଯାଇ ପହଞ୍ଚିକିରି କହିଲେ, "ମୁଁ କାଲି ଚାଲି ଯାଉଛି ଆଉ ତୁମେ ମତେ ମୋର ସାଥ ଦବ?" ଚତୁର୍ଥ ସ୍ତ୍ରୀ କହିଲେ, "ମୁଁ ତୁମ ସହିତ ଥିଲି, ଏବେ ମଧ୍ୟ ତୁମ ସହିତ ଅଛି, ଶେଷ ପର୍ଯ୍ୟନ୍ତ ମଧ୍ୟ ତୁମ ସହିତ ରହିବି। କିନ୍ତୁ ସମସ୍ୟା ତ ତୁମର ଥିଲା, ତୁମେ ହିଁ ମତେ କେବେ ଧ୍ୟାନ ଦଉନଥିଲ।" ହେ ସଜ୍ଜନ, ସାଧୁ ସନ୍ଥ ମହାତ୍ମା ମାନେ କହନ୍ତି, ଇଏ ଜମିଦାର ଜଣକ ଆଉ କେହି ନୁହେଁ, ଇଏ ଜମିଦାର ଜଣକ ହଉଛନ୍ତି ସ୍ୱୟଂ ଆମେ ନିଜେ। ପ୍ରଥମ ସ୍ତ୍ରୀ କିଏ ନା, ପ୍ରଥମ ସ୍ତ୍ରୀ ହଉଛି ଅର୍ଥ, ଯାହାକୁ ଆମେ ସର୍ବଦା ଭଲ ପାଉ, ସର୍ବଦା ଧ୍ୟାନ ଦଉ, ଯାହାକୁ ଜୀବନରେ ସବୁବେଳେ ଯାହାକୁ ଇମ୍ପୋର୍ଟାନ୍ସ ଆମେ ଦଉ। କିନ୍ତୁ ସେଇ ଅର୍ଥ ମରିଯିବା ପୂର୍ବରୁ ହିଁ ଆମକୁ ଛାଡ଼ିକି ଚାଲିଯାଏ। ଆଉ ଦ୍ୱିତୀୟ ସ୍ତ୍ରୀ ଯିଏ କହିଲେ, "ମୁଁ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବି", ସିଏ ହଉଛନ୍ତି ଆମର ନିଜେ ଧର୍ମପତ୍ନୀ, ଯାହାକୁ ଆମେ ବିବାହ କରିଥାଉ। ସେ ବେଶୀ ବାଟ ନୁହେଁ, ସେ କେବଳ ସାଥ ଦେବେ କେତେ, ଯାହାକୁ ଆମେ ଅର୍ଦ୍ଧାଙ୍ଗିନୀ ବୋଲି କହୁ, ସେ କେବଳ ଘରର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଆମର ସାଥ ଦେବେ। ଆଉ ତୃତୀୟ ସ୍ତ୍ରୀ ଯୋଉମାନେ କହିଲେ, "ଆମେ ମଶାଣି ପର୍ଯ୍ୟନ୍ତ ଆପଣଙ୍କର ସାଥ ଦେବୁ", ସେମାନେ ହଉଛନ୍ତି ବନ୍ଧୁ, ପରିବାର ବର୍ଗ, ସ୍ୱଜନ, ସାଙ୍ଗ ସାଥୀ ଆଉ ଆମର ଏ ଶରୀର। ଏମାନେ କେବଳ ଆମକୁ ଶ୍ମଶାନ ପର୍ଯ୍ୟନ୍ତ ହିଁ ସାଥ ଦେଇପାରିବେ, ଆମ ସହିତ ମଶାଣି ପର୍ଯ୍ୟନ୍ତ ରହିପାରିବେ। ଆଉ ଏ ଚତୁର୍ଥ ସ୍ତ୍ରୀ ଯିଏ କହିଲା, "ମୁଁ ଆପଣଙ୍କ ସହିତ ଥିଲି, ଆପଣଙ୍କ ସହିତ ଅଛି, ଆପଣଙ୍କ ସହିତ ସବୁଦିନ ରହିବି", କିନ୍ତୁ ଆମେ ତାକୁ ଧ୍ୟାନ ଦଉନଥିଲେ, ସେ ହଉଛନ୍ତି ସ୍ୱୟଂ ପରମାତ୍ମା, ଯିଏ ଆମ ସହିତ ସର୍ବଦା ଥିଲେ, ଏବେ ମଧ୍ୟ ଅଛନ୍ତି, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଯିଏ ଆମ ସହିତ ରହିବେ, ସେ ହଉଛନ୍ତି ସ୍ୱୟଂ ଭଗବାନ ପରମାତ୍ମା, ଯାହାକୁ ଆମେ କେବେ ହେଲେ ଧ୍ୟାନ ଦଉନଥିଲେ। ତେଣୁକରି ଆପଣ ସମସ୍ତଙ୍କୁ ମୋର ନିବେଦନ, ପରମାତ୍ମାକୁ, ଭଗବାନକୁ ଟିକେ ଧ୍ୟାନ ଦିଅନ୍ତୁ। ତ ଏଇଠି ପ୍ରଶ୍ନ ଉଠେ କି ଇଏ କର୍ମମୟ ଜୀବନ ଭିତରେ ଆମେ ଭଗବାନଙ୍କୁ କେତେବେଳେ ଧ୍ୟାନ ଦେବୁ? ଦେଖନ୍ତୁ, ଭଗବାନଙ୍କୁ ଧ୍ୟାନ ଦେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। नाम जपते चलो, काम करते चलो। हर समय कृष्ण का ध्यान करते चलो, याद आएगी उनको कभी ना कभी, कृष्ण दर्शन तो देंगे कभी ना कभी। नाम जपते चलो, काम करते चलो, काम करते चलो, नाम जपते चलो। ସବୁ କର୍ମ କରୁଥାଅ, କିନ୍ତୁ ମନଟା ଈଶ୍ୱରାର୍ପିତ ଥାଉ, ଭଗବାନଙ୍କ ପାଖରେ ଥାଉ। ସବୁ କର୍ମକୁ ଭଗବାନଙ୍କ ପାଖରେ ସମର୍ପିତ କର। नाम जपते चलो, काम करते चलो, हर समय कृष्ण का ध्यान करते चलो। ସବୁବେଳେ କାମ କରୁଥାଅ, ଘରର ସମସ୍ତ କାର୍ଯ୍ୟ, ନିଜର କାର୍ଯ୍ୟ ସମ୍ପାଦନ କରୁଥାନ୍ତୁ, କିନ୍ତୁ ମନକୁ ଭଗବାନଙ୍କ ପାଖରେ ସମର୍ପିତ କରନ୍ତୁ। याद आएगी उनको कभी ना कभी। ନିଶ୍ଚୟ କେବେ ନା କେବେ ତମ ଡାକ ଶୁଣିବେ। कृष्ण दर्शन तो देंगे कभी ना कभी। ନିଶ୍ଚୟ ଭଗବାନ ତମର ଡାକ ଶୁଣିବେ। ତେଣୁକରି ଇଏ ଦୁର୍ଲଭ 84 ଲକ୍ଷ ଯୋନିରେ ଜନ୍ମ ହେଇ ସାରିଲା ପରେ ମଣିଷକୁ ଇଏ ଦୁର୍ଲଭ ମଣିଷ ଶରୀର ପାଏ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଇଏ ବିବେକବାନ ପ୍ରାଣୀ ମଣିଷ ଜୀବନକୁ ତୁଚ୍ଛାଟାରେ ନଷ୍ଟ କରନ୍ତୁ ନାହିଁ। ନିଜକୁ ଭଗବାନଙ୍କ ପାଖରେ ସମର୍ପିତ କରନ୍ତୁ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ହୃଦୟସ୍ପର୍ଶୀ ହେଇଥାଏ, ତାହେଲେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସେୟାର କରିବା ପାଇଁ ନିବେଦନ। ଜୟ ଜଗନ୍ନାଥ।